ଜୟ ଜଗନ୍ନାଥ, ଜୟ ଜୟ ମା ଶାରଳା। ଆଜି ମାଆଙ୍କର ସୁନ୍ଦର ବିଷୟବସ୍ତୁ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଇଏ ହେଉଛନ୍ତି ମା ମହାମାୟା ସିଦ୍ଧ ଶାରଦା, ଇଏ ଝଙ୍କଡ଼ ନିବାସିନୀ। ଓମ୍ ଝଙ୍କଡ଼େ ସଦାବାସିନୀ ସିଂହବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଇଏ ଜଗତଜନନୀ ମହାମାୟୀ ଝଙ୍କଡ଼ ଅଧୀଶ୍ୱରୀ ପରମବ୍ରହ୍ମ ସ୍ୱରୂପିଣୀ, ବ୍ରହ୍ମାଣ୍ଡର ମୂଳ ପ୍ରକୃତି ଈଶ୍ୱରୀ, ଜଗତ ଜନନୀ ଜଗତ କଲ୍ୟାଣୀ ଦୟାମୟୀ ମା ଶାରଳାଙ୍କ ଦିବ୍ୟ ଭବ୍ୟ ପ୍ରାସାଦ। ଏହି ପ୍ରାସାଦରେ ମା ଅନାଦି କାଳରୁ ବିଦ୍ୟମାନ ହେଇଛନ୍ତି। ପରଶୁରାମଙ୍କ ଦ୍ୱାରା ସରମୁନରୁ ଉଦ୍ଧାର ହୋଇଥିବାରୁ ମାଆଙ୍କର ନାମ ହେଇଛି ଶାରଦା ବା ଶାରଳା। ଏହି ମାଆଙ୍କର କୃପାରେ ସାରା ଜଗତରେ ସ୍ୱର ଗୁଞ୍ଜରିତ ହୁଏ। ପକ୍ଷୀମାନଙ୍କର କୁହୁ କୁହୁ ରାବ, ଝରଣାର କୁଳୁକୁଳୁ ନାଦ ଏଇ ମାଆଙ୍କ ଦୟାରୁ ହିଁ ହୋଇଥାଏ। କବିମାନଙ୍କ ଲେଖନୀ ମୁନରେ ମା ଥାନ୍ତି, ଆଉ ଗାୟକମାନଙ୍କର କଣ୍ଠରେ ମଧ୍ୟ ମା ଥାନ୍ତି। ଏ ମାଆଙ୍କର ଆଶୀର୍ବାଦ ନହେଲେ କେଉଁ ଗାୟକ, କୌଣସି କବିମାନେ ନିଜର ଭାବନାକୁ ପ୍ରକାଶିତ କରିପାରନ୍ତି ନାହିଁ। ଏଇ ମା କଣ୍ଠରେ ବସି ସମସ୍ତଙ୍କୁ ପଦ କହିଦିଅନ୍ତି। ଭଗବାନ ବେଦବ୍ୟାସ ହୁଅନ୍ତୁ, ଋଷିମୁନି ମାନେ ହୁଅନ୍ତୁ, ସିଦ୍ଧ ସାଧୁ ସନ୍ଥମାନେ ହୁଅନ୍ତୁ, ସମସ୍ତେ ସଦାସର୍ବଦା ମାଆଙ୍କର ଅଭୟ ପଦାରବିନ୍ଦ ଯୁଗଳରେ ଚିର ନମସ୍ୟ ହୋଇ ରହିଥାନ୍ତି। ଏ ଜଗତଜନନୀ ଦୟାମୟୀ ମା ଶାରଦା, ଝଙ୍କଡ଼ ନିବାସିନୀ, ବିଦ୍ୟା ବୁଦ୍ଧି ପ୍ରଦାୟିନୀ, ମହାମହିମା ଦାୟିନୀ, ବୀଣା ପୁସ୍ତକ ଧାରିଣୀ, ଅଭୟ ବରଦାୟିନୀ, ଗତିମୁକ୍ତି ପ୍ରଦାୟିନୀ, ସତ୍ୱ ରଜତମ ତ୍ରିଗୁଣ ସ୍ୱରୂପା ଦୟାମୟୀ ମା ଶାରଦା। ଇଏ ମା ହେଉଛନ୍ତି ସତ୍ୱଗୁଣରେ ମହାଲକ୍ଷ୍ମୀ, ରଜଗୁଣରେ ସରସ୍ୱତୀ, ତମ ଗୁଣରେ ମହାକାଳୀ। ଇଏ ଆଜ୍ଞା ସଂହାରମୟୀ, ଇଏ ସୃଷ୍ଟିକାରିଣୀ, ଇଏ ପାଳନକାରିଣୀ, ଜଗତର ଧନଦାତ୍ରୀ, ଧନଧାନ୍ୟ ଦାତ୍ରୀ, ବିଦ୍ୟାଦାତ୍ରୀ, ମୁକ୍ତିଦାତ୍ରୀ। ତେଣୁକରି ହେ ସଜ୍ଜନ, ଏ ସଂସାରକୁ ଧାରଣ କରିଛନ୍ତି ଏ ମା ମହାମାୟା ଶାରଦା। ସମସ୍ତ ଦେବାଦେବୀମାନଙ୍କ ମଧ୍ୟରେ ଜଗତଜନନୀ ଝଙ୍କଡ଼ବାସିନୀ ମା ଶାରଦା ହେଉଛନ୍ତି ଅନ୍ୟତମ ଏବଂ ମୁଖ୍ୟ। ଇଏ ମାଆଙ୍କ ପଦାରବିନ୍ଦକୁ କାହୁଁ କେତେ ଦୂରରୁ ଭକ୍ତି ଭକ୍ତି ଭାବରେ କବିମାନେ, ଗାୟକମାନେ, ଲେଖକମାନେ ଏମାନେ ସମସ୍ତେ ସ୍ତୁତି କରିଥାନ୍ତି ମାଆଙ୍କର ଅଭୟ ପାଦ ପଦ୍ମକୁ। ଜଙ୍ଗ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନନ୍ତି ଦିବ୍ୟୈସ୍ତବୈ। ଯାହାଙ୍କୁ ବ୍ରହ୍ମା, ରୁଦ୍ର, ମରୁତ ସମସ୍ତେ ଦିଗପାଳ ମାନେ ସମସ୍ତେ ସ୍ତୁତି କରନ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ ବିନା ଚତୁର୍ଥା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷଶ୍ଚ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଯେଉଁ ଶକ୍ତି ସାରା ସଂସାରକୁ ଧାରଣ କରିଛନ୍ତି, ସିଏ ହେଉଛନ୍ତି ପରମ ବ୍ରହ୍ମ ସ୍ୱରୂପିଣୀ ମା ଦୟାମୟୀ ଶାରଦା। ସେ କଲ୍ୟାଣମୟୀ, ସେ ହାସ୍ୟମୟୀ, ସେ ଲାସ୍ୟମୟୀ। ତାଙ୍କରି ପୀଠରେ ବିଦ୍ୟମାନ କରିଛନ୍ତି ଭଗବାନ ଶଙ୍କର ଆଉ ପରମ ବ୍ରହ୍ମ ସ୍ୱାମୀ ଶ୍ରୀ ଶ୍ରୀ ନାରାୟଣ। ହରିହର ମିଳନ ଭାବରେ ବିଦ୍ୟମାନ ହୋଇଛନ୍ତି ଜାଉଁଳି ମନ୍ଦିରରେ। ଯେଉଁ ମନ୍ଦିର, ଦୁଇଟି ମନ୍ଦିର ଏକାଠି ହୋଇ ରହିଛନ୍ତି ପାଖାପାଖି, ସେଇ ଭବ୍ୟ ମନ୍ଦିରରେ ବିଦ୍ୟମାନ କରିଛନ୍ତି ହରିହର ମାଙ୍କ। ଏ ମାଙ୍କ ପାଖରେ ବ୍ରହ୍ମା, ରୁଦ୍ର, ମରୁତ ସମସ୍ତେ ଆଜ୍ଞା ନମସ୍ୟ। ଏ ମା ହେଉଛନ୍ତି ଦୟାମୟୀ ମହାମାୟା, ଜଗତ କଲ୍ୟାଣୀ, ଜଗତର ପ୍ରାଣକେନ୍ଦ୍ର ଅଧୀଶ୍ୱରୀ, ପରମ ବ୍ରହ୍ମ ସ୍ୱରୂପିଣୀ, ମହିଷା ମର୍ଦିନୀ, ବୀଣା ପୁସ୍ତକ ଧାରିଣୀ। ତେଣୁକରି ଏ ମହାମାୟା ଶାରଦା ବିଶ୍ୱକୁ କଲ୍ୟାଣ କରନ୍ତୁ, ସବୁରି ହୃଦୟରେ ସୁଖ ସମୃଦ୍ଧି ଭରି ଦିଅନ୍ତୁ। ତେଣୁକରି ଆମେ ସମସ୍ତେ ଏଇ ମହାମାୟା ଶାରଦାଙ୍କୁ ଚିର ନମସ୍ୟା ହୋଇ ରହିବା। ଇଏ ହେଉଛନ୍ତି ମାଆଙ୍କର ଭବ୍ୟ ପ୍ରାସାଦ। ଏହି ପ୍ରାସାଦରେ ମା ମହିଷାସୁରକୁ ମର୍ଦ୍ଦନ କରୁଥିବା ସମୟରେ ଯେଉଁ ସ୍ୱରୂପ ନେଇଥିଲେ, ସେଇ ସ୍ୱରୂପରେ ମା ବିଦ୍ୟମାନ ହେଇଛନ୍ତି ଏଇ ଝଙ୍କଡ଼ର ଭବ୍ୟ ପ୍ରାସାଦରେ। ତେଣୁକରି ଯେଉଁମାନେ ଯେଉଁଠି ବି ଥାଆନ୍ତୁ, ସର୍ବଦା ମାଆଙ୍କ ପାଦପଦ୍ମକୁ ଧ୍ୟାନ କରନ୍ତୁ। ମା ସମସ୍ତଙ୍କୁ ସୁଦୟା କରନ୍ତୁ। ମାଆଙ୍କର କୃପା ଥାଉ ସମସ୍ତଙ୍କ ଉପରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ମା ଶାରଦା।